ପାକସ୍ଥଳୀ ଆପଣଙ୍କର ବିଭିନ୍ନ ଅଗ୍ନାଶ ଆପଣଙ୍କର ବିଭିନ୍ନ ପାଚନତନ୍ତ୍ର ଆପଣଙ୍କ ଶରୀରରେ ବିଭିନ୍ନ ପ୍ରକାର ତନ୍ତ୍ର ଅଛି ମାନେ ସଂସ୍ଥାନ ଅଛି ସଂସ୍ଥାନ ବହୁତ ବଡ଼ ବଡ଼ ସଂସ୍ଥାନ ଅଛି ସେ ସଂସ୍ଥାନ ଆଡ଼େ ଅଟୋମେଟିକ୍ କାମ କରେ ଯେମିତିକି ଅନବରତ କାମ ସେମାନେ କାମ କରେ ଯେମିତିକି ଆପଣଙ୍କର ମାନେ ସ୍ନାୟୁ ସଂସ୍ଥାନ ଆପଣଙ୍କର ରକ୍ତ ସଂସ୍ଥାନ ଆପଣଙ୍କର ଅସ୍ଥି ସଂସ୍ଥାନ ଆପଣଙ୍କର ମେଦ ଆପଣଙ୍କର ମାନେ ବିଭିନ୍ନ ପ୍ରକାର ଯେମିତି ଆପଣଙ୍କର ଶରୀରର ସଂସ୍ଥାନ ସେଗୁଡ଼ିକ କାମ କରନ୍ତି କିଡ଼ନି ପେଙ୍କ୍ରିଆ ସେଗୁଡ଼ିକ କାମ କରେ ହେଲା ଆସନ୍ତୁ ସିଧା ବସିବା ଆଉ ସମୟ ବର୍ତ୍ତମାନ ବହୁତ କମ୍ ଲଗାତାର କ'ଣ କରିବା ଆମେ ନିଶ୍ୱାସରେ ଝଟକା ଛାଡ଼ିବା ସିନ୍ ଛାଡ଼ିବା ଲଗାତାର ଛାଡ଼ନ୍ତୁ ଆଖି ବନ୍ଦ କରିକି ଛାଡ଼ନ୍ତୁ ଲଗାତାର ଦେଖନ୍ତୁ ଶବ୍ଦ ଶୁଭୁଛି ନା ନାହିଁ ସେଇଟା ଅନୁସରଣ କରନ୍ତୁ ସମସ୍ତଙ୍କ ନାକରେ ଯେମିତିକି ଶବ୍ଦଟା ବାହାରେ ନାଗୁଣୀର ଦଂଶନ ଶବ୍ଦ ନାଗୁଣୀ ଯେମିତି ସଂସନ ଶବ୍ଦ ସେମିତି ଆପଣ କ'ଣ କରିବେ ନାକଟା ପାଟି ବୋଲିବେ ନାକ ଆଡ଼ୁ ଆପଣଙ୍କ ଶବ୍ଦଟା ଯେମିତି ବାହାରି କରିବେ।